ତ ହାଇ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ଚାଲିଛି ଚିକେନ୍ କଷାର ଯୋଜନା। ତ ଦେଖାଯାଉ କ'ଣ କେମିତି ଚାଲିଛି। ଭିଡ଼ିଓଟି କ'ଣ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତ ମୁଁ ହାଣ୍ଡିରେ ଗୋଟେ ସୋରିଷ ତେଲ ଟିକେ ପକାଇ, ସୋରିଷ ତେଲ ଯେତେବେଳେ ତାତିଗଲା, ତାକୁ ତା ଦେହରେ ପିଆଜ ଟିକେ ପକାଇଦେଲେ। ପିଆଜ ଯେତେବେଳେ ଟିକେ ହେଇ ଆସିବ, ତା ଦେହରେ ଅଦା ରସୁଣ ପେଷ୍ଟ କରି ରଖିଥିବେ, ତାକୁ ଟିକେ ପକାଇ ତାକୁ ଟିକେ ଭଲସେ କଷିଦେବେ। ତା ଦେହରେ ଯେତେବେଳେ ତେଲ ଛାଡ଼ିବ, ଯେତେବେଳେ ସେ ଟିକେ କଷି ହେଇଯିବ, ତାପରେ ତା ଦେହରେ ଆଡ଼୍ ହେବ ଚିକେନଟା। ମସଲା ମସଲି ଏବେ କିଛି ପଡ଼ିବନି, ସେ ସବୁ ସେସବୁ ପଡ଼ିବ। ଆଜି ପୁରା ନୂଆ ଷ୍ଟାଇଲରେ ବନାଯିବ ଚିକେନ କଷା। ତ ଦେଖନ୍ତୁ, ବଢ଼ିଆ ଟେଷ୍ଟି ଲାଗିବ। ଏମିତି ଆପଣ ବି ଘରେ ବି ବନେଇକି ଖାଇବେ। ପ୍ରିପାରେସନ୍ଟା ବି ଦେଖିକି, ଭଲସେ ଦେଖିକି ରଖନ୍ତୁ। ପ୍ରିପାରେସନ୍ ଦେଖନ୍ତୁ ଆଉ ଲେଖିକି ରଖନ୍ତୁ। ବହୁତ ଟେଷ୍ଟି ହିଁ ବନିବ ଇଏ। ତ ଆପଣ ବି ଗୋଟେ ଗୋଟେ ଥର ଘରେ କରିକି ଟ୍ରାଏ କରିବେ ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ କେମିତି କ'ଣ ଲାଗିଲା। ତ ଚିକେନଟାକୁ ତା ଦେହରେ ପକାଇକି ଟିକେ ଭଲସେ ଟିକେ କଷିଦେବା। ହଁ ସାଙ୍ଗମାନେ, ସେଇଟାକୁ ଟିକେ ଭଲସେ ଟିକେ କଷି ଚାଲିଥିବେ, କାହିଁକିନା ଏଇଟା ତଳେ ଚିକେନଟା ଲାଗିଯିବ। କାହିଁକିନା ଅଦା ରସୁଣ ଯେଉଁ କଷା ହେଇଥିଲା, ତା ଦେହରେ ପାଣି ଫାଣି ବି କିଛି ଦିଆହେଇନି ନା, ସେଇଟା ଖାଲି ତଳେ ଲାଗିଯିବ। ତେଣୁକରି ତାକୁ ବାର ବାର ଟିକେ ଘାଣ୍ଟି ଚାଲିଥିବେ। ତାପରେ କିଛି ସମୟ ଲାଗି ତାକୁ ଛାଡ଼ିବେ। ତା ଦେହରେ ଗୋଟେ କଲର୍ ଗୁଣ୍ଡ ଟିକେ ପକାଇବେ। ଲଙ୍କା ଗୁଣ୍ଡ ଆମର ଯେଉଁ ଆସୁଛି, କାଶ୍ମୀରୀ ଚିଲିଟା, ସେଇଟା ଟିକେ ପକାଇବା। ପକାଇଦେଲେ ଟିକେ କଲର୍ଟା ଆସିଯିବ। ତାକୁ ଟିକେ ପକାଇ ଟିକେ ଭଲସେ ଟିକେ ଘାଣ୍ଟି ଦେବା ନା, ଦୁଇ ତିନି ଘାଣ୍ଟ ଟିକେ ଦେଇଦିଅନ୍ତୁ। ତାପରେ ତାପରେ ଦେଖିବେ କଲର୍ଟା। ଏଇଟା ପାଣି ଦେବା ପୂର୍ବରୁ ପକାଇକି ଟିକେ ତେଲ ଟିକେ ପକାଇ କଷିଦେଲେ ଆହୁରି ବହୁତ ବଢ଼ିଆ ନା, ସେଇଟା ଆଉ ଅଧିକା ଟିକେ ନାଲି ହେବ। ମାନେ ଏବେ ପକାଇଲେ ବି ଠିକ୍ ଠାକ୍ ନାଲି ହେଇଯିବ, ଚଳିବ, କିଛି ନାହିଁ। ତ ତାପରେ ଆମେ ଆଡ଼୍ କରିବା କ'ଣ ନା ହଳଦୀ ଗୁଣ୍ଡଟା। ସବୁ ଯେତେ ବି ମସଲା ମସଲି ସବୁ ଏବେ ପଛରେ ହିଁ ପଡ଼ିବ। ଫାଷ୍ଟ କେବଳ ପିଆଜ ଅଦା ରସୁଣ ପେଷ୍ଟଟା ଟିକେ ଭଲସେ ଟିକେ କଷା ହେଇ ତାପରେ ଚିକେନଟା ଆଡ଼୍ ହେବ। ତାପରେ ସେସବୁ ଧୀରେ ଧୀରେ ସବୁ ମସଲା ମସଲି ପଡ଼ି ଚାଲିବ। ତ ଟେଷ୍ଟଟା ବହୁତ ବହୁତ ହି ବଢ଼ିଆ ଟେଷ୍ଟ ଆସିବ, ଦେଖିବେ। ତ ହଳଦୀ ଗୁଣ୍ଡଟା ପକାଇଲା ପରେ ତାକୁ ଟିକେ ଭଲସେ ଟିକେ ଘାଣ୍ଟିଦେବା ପୁଣି ଦୁଇ ତିନି ଘାଣ୍ଟ ଟିକେ ଦେଇଦେଇ। ତ ଯେତେବେଳେ ହଳଦୀ ଗୁଣ୍ଡ ପୁରା ମିଶିଯିବ ତା ଦେହରେ ନା, ତାପରେ ଆମେ ପକାଇବା ଧନିଆ ଗୁଣ୍ଡ ଟିକେ, ତାପରେ ଜିରା ଗୁଣ୍ଡ ଟିକେ ପକାଇବା। ପକାଇକି ତାକୁ କ'ଣ କରିବା ନା ପୁଣି ଘାଣ୍ଟିବା ଆଉଥରେ। ପୁଣି ଘାଣ୍ଟିକି ତାକୁ ମିଶାଇବା। ସବୁ ମିଶାଇକି ତାପରେ ଯେତେବେଳେ ଜିରା ଧନିଆ ସ୍ମେଲଟା ଯେତେବେଳେ ପଳେଇଯିବ, ତାପରେ ପୁଣି ଆଡ଼୍ ହେବ ଆମର ମସଲା ମସଲି ଯାହା ଆଡ଼୍ କରିବା। ତାପରେ ତାକୁ ଏବେ ଭଲସେ ଘାଣ୍ଟିବା ଟିକେ। ଆଉ ପୁରା ଘାଣ୍ଟଟା ଦେଖୁଛନ୍ତି ନା, କେତେ ଜୋରରେ ପୁରା ବଳ ଲଗେଇ ମୁଁ ପୁରା କଷ୍ଟ କରି ତାକୁ ଘାଣ୍ଟୁଥିଲି। ସେମିତି କିଛି ନାହିଁ, ମୁଁ ମଜାକରେ କହିଲି। ତ ତାକୁ ଆରାମସେ ଟିକେ ଘାଣ୍ଟିବା। ଘାଣ୍ଟିକି ତାକୁ ଭଲସେ ମିଶାଇଦେବା ଆମର, କାହିଁକିନା ଦେଖିବେ ଯେ ଶୁଖିଲା ମସଲାଟା ପକାଇଲା ବେଳେ ପ୍ରାୟ ଲାଗିଯାଏ ସାଇଡ଼୍ରେ, ତ ଜଳିଯିବ ସେଗୁଡ଼ା ସବୁ, ତ ଟେଷ୍ଟ ଟିକେ ଖରାପ ଆସିବ। ତେଣୁକରି ତାକୁ ଯେମିତି ସାଇଡ଼୍ରେ ଲାଗିବାକୁ କେଉଁଥିରେ ଦେବେନି। ତ ତାକୁ ଭଲସେ ଘାଣ୍ଟିକି ମିଶାଇଦେବା ଆମେ ମାଂସ ଦେହରେ। ତ ତାକୁ ମିଶାଇ ଦେଲା ପରେ ତାକୁ ଛାଡ଼ି ଦେଇ ତା ଦେହରେ ଲୁଣ ଟିକେ ଆଡ଼୍ କରିଦେବା ଆମର କେତେ ସ୍ୱାଦ ଅନୁସାରେ। ଆପଣଙ୍କ ପରିମାଣ ଦେଖି ଆପଣ ସେ ଅନୁସାରେ ସ୍ୱାଦର ଅନୁମାନ କରି ଲୁଣଟା ପକାଇବେ। ତ ଲୁଣ ପକାଇ ତାକୁ ପୁଣି ଟିକେ ଘାଣ୍ଟିଦେବା। ଲୁଣ ପକାଇଲା ପରେ ପୁଣି ଚାଲିଲା ବଳର ପ୍ରୟୋଗ। ପୁଣି କେମିତି କେତେ ବଳ ଲଗେଇ ତାକୁ କିଏ ଘାଣ୍ଟି ପାରିବ। ତ ସେଇ ଅନୁସାରେ ମୁଁ ପୁରା ହାଣ୍ଡିରେ ଏକର ସେକର କରି ପୁରା ତାକୁ ଘାଣ୍ଟି ପକାଇଲି। ଘାଣ୍ଟି ଘୁଣ୍ଟି ତାକୁ ପୁରା ଘାଣ୍ଟ କରିଦେବି ଆଜି, ଆଉ ରଖିବିନି। ତ ମିଶିଗଲା ପରେ ସବୁ, ତାପରେ କ'ଣ କରିବା ନା ଏବେ ତାକୁ ଟିକେ ଘୋଡ଼େଇ ଦେବା କିଛି ସମୟ ଲାଗି। ତାକୁ କିଛି ସମୟ ଲାଗି, 2 ମିନିଟ୍ ଲାଗି ଘୋଡ଼େଇ ଦେଇ, ତାପରେ 2 ମିନିଟ୍ ପରେ ତାକୁ କାଢ଼ି ପୁଣି ତାକୁ ଟିକେ ଘାଣ୍ଟି ଘୁଣ୍ଟି ଦେବା, କାହିଁକିନା ତଳେ ଲାଗିଯିବ ମସଲା ଗୁଡ଼ା ସବୁ। ମସଲା ଲାଗିଗଲା ମାନେ ଜଳିଯିବ, ତ ସେଇଟା ପୋଡ଼ାଳିଆ ସ୍ମେଲ୍ ହେବ, ଖାଇ ହେବନି ଆଉ ତାକୁ। ତାପରେ କାଢ଼ି ତା ଦେହରେ କ'ଣ କରିବା ନା ମଟନ୍ ମସଲା ଟିକେ ଆଡ଼୍ କରିଦେବା। ମଟନ୍ ମସଲା ଟିକେ ପକାଇକି ତାକୁ ଟିକେ ଭଲସେ ପୁଣି କ'ଣ କରିବା, ପୁଣି ଟିକେ ବଳଟା ଲଗେଇବା ଆଉ ପୁଣି ଟିକେ ଘଣ୍ଟା ଘାଣ୍ଟିଟା କରିବା। ଆଉ ଭାଇ, ଚିକେନ୍ ଖାଇବାକୁ କେତେ କଷ୍ଟ ଦେଖ। ଚିକେନ୍ କଷା ଟିକେ ଖାଇବ ବୋଲି ପୁରା ଅଥେଣ୍ଟିକ୍ ଷ୍ଟାଇଲ୍ର, ତ କେତେ କଷ୍ଟ ଟିକେ କରିବାକୁ ପଡ଼ୁଛି। ତ ପୁଣି ତାକୁ ଘଣ୍ଟା ଘାଣ୍ଟି ଟିକେ କରି ଭଲସେ ଟିକେ ମିଶାଇ ମିଶାଇ ଦେବା। ତ ତାପରେ କ'ଣ କରିବା ନା ଆଉ ଟିକେ ଆଉ ଗୋଟେ ମସଲା ଆମର ବାକି ଅଛି। କ'ଣଟା କିଏ କମେଣ୍ଟରେ ଲେଖନ୍ତୁ। ତ ଚିକେନ୍ ମସଲା ଟିକେ ପୁଣି ଟିକେ ପକାଇବା। ଚିକେନ୍ ମସଲାଟା ପକାଇକି ତାକୁ ପୁଣି କ'ଣ କରିବା, ଘାଣ୍ଟି ଦେବା ଟିକେ। ପୁଣି ତାକୁ ଟିକେ ମିଶାଇ ଦେବା ମସଲାଟାକୁ। ଶୁଖିଲା ମସଲାଟା ରହିଯିବ ନା ସାଇଡ଼୍ରେ, ଲାଗିଗଲା ମାନେ ଜଳିଯିବ ନା ସେ। ତ ତାକୁ ପୁଣି ତାକୁ ଟିକେ ଘାଣ୍ଟି ଘୁଣ୍ଟି, ବଳ ଟିକେ ଲଗେଇ, ତ ଘାଣ୍ଟି ଘୁଣ୍ଟି ତାକୁ ପୁରା ମିଶାଇ ଦେବା। ମିଶାଇକି ତାପରେ ତାକୁ ପୁଣି ତାକୁ ପୁରା ଭଲସେ କଷିବା। ତାକୁ ଯେମିତି ହାଣ୍ଡିରେ ଲାଗିବନି ମସଲାଟା। ମସଲାଟା ଲାଗିଲା ମାନେ ଜଳିଯିବ ନା। ତ ତେଣୁକରି ହାଣ୍ଡିରେ ଯେମିତି ନ ଲାଗିବ, ଆମେ ସେ ଅନୁସାରେ ଚାରିକର ଦେଖିକି ତାକୁ ଭଲସେ ଟିକେ ଘାଣ୍ଟି ଘୁଣ୍ଟି ଦେବା। ଘାଣ୍ଟି ଘୁଣ୍ଟି ତାକୁ ପୁଣି ସାଇଜ୍ କରି ପୁଣି ତାପରେ ଆମେ କ'ଣ କରିବା, ତାକୁ ଯେମିତି ଆମେ ଘୋଡ଼େଇକିରି ଯେମିତି କଷିବା କଥା ଚିକେନ୍, ସେମିତିରେ କଷିବା କିଛି ସମୟ ଲାଗି, ମାଂସଟା ସିଝିବା ଯାଏଁ। ତାପରେ ସିଝିଗଲା ପରେ ତ ଇଏ ହେବ। ତାପରେ ଆମର ବି ସେମିତି। ମୁଁ ତାକୁ ଆଡ଼କୁ ସର୍ଟରେ ଟିକେ ଦେଖାଇ ଦେଉଛି। ତ ଏଇଠି ଦେଖନ୍ତୁ, ଆମ ଚିକେନ୍ କଷାଟି ରେଡ଼ି ହେଇଯାଇଛି। ତ କେମିତି ଦେଖାଯାଉଛି, ସେଇଟା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଆପଣମାନେ ବି ଏମିତି ଘରେ ବନାନ୍ତୁ, ଖାଇକି କୁହନ୍ତୁ କେମିତି ଲାଗୁଛି। ତ ମୁଁ ରହୁଛି, ଧନ୍ୟବାଦ।